ଧାମନଗର ଉପନିର୍ବାଚନ ପାଇଁ ସରିଛି ନମିନେସନ ଦାଖଲ ପ୍ରକ୍ରିୟା, ଆଉ ଏବେ ରାଜନୀତି ସରଗରମ ହେଉଛି ଧାମନଗରରେ। ତେବେ ଏହି ଧାମନଗର ନିର୍ବାଚନ ମଣ୍ଡଳୀରେ ପ୍ରମୁଖ ଭୂମିକା ନେବ ସଂଖ୍ୟାଲଘୁ ପରିବାର ତଥା ସଂଖ୍ୟାଲଘୁ ଭୋଟ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ତେବେ ଏତିକି ବେଳିଆ ଧାମନଗରରେ ପହଞ୍ଚିଛନ୍ତି ଭାରତୀୟ ଜନତା ପାର୍ଟିର ସଂଖ୍ୟାଲଘୁ ମୋର୍ଚ୍ଚାର ସଭାପତି ସିକନ୍ଦର ଅଲି, ତେବେ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ଏନେଇ ଅଧିକା ଆଲୋଚନା କରିବା। ଆଜ୍ଞା, ଆମେ ଦେଖୁଛୁ ଆପଣ ବର୍ତ୍ତମାନ ପାଇଁ ଆସିଛନ୍ତି ଧାମନଗର, ଆଗକୁ ଉପନିର୍ବାଚନ, ବର୍ତ୍ତମାନ ନୋମିନେସନ ଦାଖଲ ପ୍ରକ୍ରିୟା ସରିଛି, କେମିତି କ'ଣ ଧାମନଗରରେ ଉପନିର୍ବାଚନକୁ ସଂଖ୍ୟାଲଘୁ ପରିବାରର ଭୋଟ କେମିତି କ'ଣ ଆସିବ? ବର୍ତ୍ତମାନ ଆପଣ ପ୍ରଚାରରେ ପ୍ରସ୍ତୁତ ବୈଠକ କରୁଛନ୍ତି, କେମିତି କ'ଣ ଏହି ନିର୍ବାଚନକୁ ଦେଖୁଛନ୍ତି? ଦେଖନ୍ତୁ, ସର୍ବପ୍ରଥମେ ଗୋଟିଏ କଥା, ଧାମନଗରବାସୀଙ୍କର ପାର୍ଟିର କଥା ମୁଁ ଆପଣମାନଙ୍କ କହୁଛି। ଯେତେବେଳେ ସ୍ୱର୍ଗତ ବିଷ୍ଣୁ ଭାଇଙ୍କର ଦେହାନ୍ତ ହୋଇଗଲା, ସେତେବେଳେ ଧାମନଗରବାସୀଙ୍କର ଯେଉଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଦଳରୁ ଉର୍ଦ୍ଧ୍ୱ ଯାଇକି ବିଷ୍ଣୁ ଭାଇଙ୍କ ଦେହାନ୍ତ ଖବର ଶୁଣି ଲୋକ ପହଞ୍ଚିଥିଲେ, ଧାମନଗରରେ ଯେଉଁ ବାତାବରଣ ସୃଷ୍ଟି ହୋଇଥିଲା, ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ଶୋକାକୁଳ ପରିସ୍ଥିତିର ଅନୁରୂପ ରୂପ ଆମେ ଦେଖିବାକୁ ପାଉଛୁ। ଯେତେବେଳେ ସୁରଜ ପ୍ରାର୍ଥୀ ହେଲା, ସୁରଜକୁ ପ୍ରାର୍ଥୀ କରିବା ପାଇଁ ଧାମନଗର ଅଞ୍ଚଳର ବହୁ ମୁରବୀ, ବହୁ ବିଶିଷ୍ଟ ଲୋକ, ସମାଜସେବୀ ଲୋକ, ସେ ମୁରବୀ ଶ୍ରେଣୀର ଲୋକ ସମସ୍ତେ ଆମର ପାର୍ଟିକୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ସମୀର ମହାନ୍ତିଙ୍କୁ ଫୋନ୍ ଯୋଗେ ପତ୍ର ଲେଖିଲେ, ଫୋନ୍ରେ କଥା ହେଲେ କି ଆପଣ ସୁରଜକୁ ପ୍ରାର୍ଥୀ କରନ୍ତୁ। ସୁରଜ ହିଁ ଆମର ଏ ଅଞ୍ଚଳର ବିକାଶ ପାଇଁ ଏକମାତ୍ର ଯୋଗ୍ୟ ପ୍ରାର୍ଥୀ। ତେଣୁ ପାର୍ଟି ନିଷ୍ପତ୍ତି ଧାମନଗରବାସୀଙ୍କର କଥାରେ, ଧାମନଗରବାସୀଙ୍କର ଇଚ୍ଛାରେ ପାର୍ଟି ନିଷ୍ପତ୍ତି କରିଛି ସୁରଜକୁ ପ୍ରାର୍ଥୀ କରିବା ପାଇଁ। ଯଦି କହିବା ଗତ ଯେଉଁ ପଞ୍ଚାୟତ ନିର୍ବାଚନ ହେଉ କିମ୍ବା NSC ନିର୍ବାଚନ, କିନ୍ତୁ ସଂଖ୍ୟାଲଘୁର ଭୋଟ ଭାରତୀୟ ଜନତା ପାର୍ଟିକୁ ସେଭଳି ଆସିବା ଦେଖିବାକୁ ମିଳିଲା ନାହିଁ। ଏବେ ଉପନିର୍ବାଚନ କେମିତି କ'ଣ ଦେଖୁଛନ୍ତି, କେମିତି କ'ଣ ଏଇ ଭୋଟ ଆସିବ ସଂଖ୍ୟାଲଘୁ ପରିବାରକୁ, ସରି ଭାରତୀୟ ଜନତା ପାର୍ଟିକୁ? ଦେଖନ୍ତୁ, ଏଇଟା ଆପଣ ଯେଉଁ କଥାଟା କହିଲେ, ଏ କଥାଟା ସତ୍ୟ, ଆମକୁ ଗ୍ରହଣ କରିବାକୁ ପଡ଼ିବ। ବହୁ ବର୍ଷ ପୂର୍ବେ ଗୋଟେ କଥା ଥିଲା, ଭାରତୀୟ ଜନତା ପାର୍ଟିର ଲୋକ ଯଦି ଯାଉଥିଲେ, ମୁସଲିମ ପରିବାର ଲୋକମାନେ ତାଙ୍କୁ ଘୃଣା କରୁଥିଲେ, ମୁଁ ଆପଣଙ୍କୁ ଆସିବା ପୂର୍ବରୁ କହୁଥିଲି। ବର୍ତ୍ତମାନ ଆଜି ଆମେ ଯେଉଁଠି ବସୁଛୁ, ଏଇଟା ହେଉଛି ଆମର ଦଳର ଗୋଟେ ମୁସଲିମ ପରିବାରର ଗୋଟେ କାର୍ଯ୍ୟକର୍ତ୍ତାଙ୍କର ଘର। ଆଜି ଆପଣ ଦେଖନ୍ତୁ, ଗତ 3 ଦିନ ହେବ ଏଠି ଯେଉଁ ବାତାବରଣ ସୃଷ୍ଟି ହୋଇଛି, ମୁସଲମାନ ସମ୍ପ୍ରଦାୟର ସମସ୍ତ ମୁରବୀ ଯୁବକ ମାନେ ଏକାଠି ହୋଇକି ଗୋଟେ ସ୍ୱର କାଲି ଶପଥ କରିଛନ୍ତି 9 ନମ୍ବର ୱାର୍ଡ଼ରେ ଏବଂ 10 ନମ୍ବର ୱାର୍ଡ଼ରେ। ଆଜି ମଧ୍ୟ ଏଠି ମୁସ୍ତାଫପୁର ପଞ୍ଚାୟତରେ ଶପଥ କରିଛନ୍ତି ସମସ୍ତେ ଏଠି, ଆମେ ଏଥର ପଦ୍ମ ଫୁଟିବୁ ଏଠି। ଆଉ BJP ମାଇନରିଟି ମାନଙ୍କର ଦୂରତା ଯେଉଁ ଲୋକ କହୁଥିଲେ, ବିଜୁ ଜନତା ଦଳ ଯେଉଁ କହୁଥିଲା, ଆମର ଭୋଟ ବ୍ୟାଙ୍କ ହେଉଛି ମାଇନରିଟି, ଆମର ଭୋଟ ଷ୍ଟାର୍ଟିଂ ହେବ 20,000 ଗଣତି ଷ୍ଟାର୍ଟ ହେବ, ସେଇଟା ଭୁଲ ପ୍ରମାଣିତ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟିକୁ, ସୁରଜକୁ ସମର୍ଥନ ଦେବା ପାଇଁ ଆଗେଇ ଆସିଛନ୍ତି ମୁସଲିମ ସମାଜର ଲୋକମାନେ। ସ୍ୱ ଇଚ୍ଛାରେ ଶପଥ କରୁଛନ୍ତି, ନିଜ ପଇସାରୁ ଘରୁ ଖର୍ଚ୍ଚ କରିବାକୁ ପ୍ରସ୍ତୁତ ହୋଇଛନ୍ତି, ଇଏ ହେଉଛି ସବୁଠାରୁ ବଡ଼ କଥା। ହେଉଛି ଯେତେବେଳେ ରାଜ୍ୟରେ ହେଉ କିମ୍ବା ରାଜ୍ୟ ବାହାରେ ଭାରତବର୍ଷରେ ଭୋଟ ହେଉଛି, ତେବେ ମୁସଲମାନ ଭୋଟ ଯେଉଁ ସଂଖ୍ୟାଲଘୁ ଭୋଟ ଭାରତୀୟ ଜନତା ପାର୍ଟିକୁ ବହୁତ କମ୍ ଆସୁଛି, କିନ୍ତୁ ଆଉ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, କଂଗ୍ରେସ ହେଉ କିମ୍ବା ବିଭିନ୍ନ ଦଳ ଯେଉଁ ରହିଛି, ସେଠିକି ଭୋଟ ଯାଉଛି। ତ ଅସୁବିଧା କେଉଁଠି ରହୁଛି ଯେ କି BJP କି ଲୋକ ଯେଉଁ ସଂଖ୍ୟାଲଘୁ ପରିବାର କ'ଣ ପାଇଁ ଆପଣ ନାହାନ୍ତି? ଦେଖନ୍ତୁ, ଆପଣଙ୍କର କଥା ମୁଁ ଗ୍ରହଣ କରିବି ନାହିଁ। ଯଦି ମୁସଲମାନ ଲୋକ BJP କୁ ଭୋଟ ନ ଦେଇଥାନ୍ତେ, ଉତ୍ତରପ୍ରଦେଶରେ ଆମେ ଫୁଲ୍ ମେଜରିଟିରେ ଆଉଥରେ ସରକାର କରିପାରିନଥାନ୍ତୁ। ନିକଟ ଅତୀତରେ 2 ଉଦାହରଣ ଅଛି, ଉତ୍ତରପ୍ରଦେଶର ରାମପୁର ଏବଂ ଆଉ ଗୋଟେ ଲୋକସଭାରେ ଆମେ ହାଏଷ୍ଟ ଭୋଟ, ମୁସଲିମ ଭୋଟ ଜିତିଛୁ। ଅଲଗା ରାଜ୍ୟମାନଙ୍କରେ ବି ଆମେ ଜିତୁଛୁ, ଆମେ ହୁଏତ ଆମେ ଯୋଗ୍ୟ ପ୍ରାର୍ଥୀ ଦେଇପାରୁନଥିବୁ କିମ୍ବା ଅନ୍ୟ କୌଣସି କାରଣ, ଯେଉଁଠି କ୍ଷେତ୍ରୀୟ ଦଳମାନେ ଅଛନ୍ତି ସେଠି ବେଶୀ ଲୋକଙ୍କୁ BJP ବିରୁଦ୍ଧରେ ଭଡ଼କଉଛନ୍ତି। କ୍ଷେତ୍ରୀୟ ଦଳମାନଙ୍କର ଯଦି ପତନ ନ ହେବ, ସେ ପର୍ଯ୍ୟନ୍ତ ସମାଜର ମୁଖ୍ୟଧାରାରେ ମୁସଲମାନ ସମ୍ପ୍ରଦାୟର ଲୋକ ସାମିଲ ହେବା ପାଇଁ ସମୟ ଲାଗିବ। ମୁସଲମାନ ସମ୍ପ୍ରଦାୟକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନରେନ୍ଦ୍ର ମୋଦିଙ୍କ ସରକାର ସବକା ସାଥ ସବକା ବିକାଶ ସବକା ପ୍ରୟାସ ସବକା ବିଶ୍ୱାସରେ ଭରସା କରି 140ରୁ ଅଧିକ ଲୋକାଭିମୁଖ ଯୋଜନା, ଜନ ହିତାଧିକାରୀ ଯୋଜନାକୁ ଲାଗି କରୁଛି, କେବେ ଭେଦଭାବ ଦେଖିନାହିଁ। ଆଜି ଆମ ସରକାରରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ସରକାର, ନରେନ୍ଦ୍ର ମୋଦି ପ୍ରତ୍ୟେକ ପଞ୍ଚାୟତରେ ପକ୍କା ଘର ଯେତେବେଳେ ଦେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ବିଜୁ ଜନତା ଦଳ ତାକୁ ହରଲୁଟ୍ କରିକି ଛାପ ମାରିକି ବିଜୁ ପକ୍କା ଘର ଯୋଜନା ଲଗାଉଛି।
ଲୋକଙ୍କ ଭିତରେ ଯେଉଁ ଘୃଣା ମନୋଭାବ ସୃଷ୍ଟି କରିଛି, ବିଜେପି ଆୟା ଆ ଜାଏଗା ସାପ ବିଛୁ ନେଉଲା କେକଡ଼ା ସବ ଏକ ହୋଇଯାଅ, ଇଏ କଥା ହେଇପାରିବନି। କେତେ ପରସେଣ୍ଟ ଭୋଟ ଅଛି ଧାମନଗର ନିର୍ବାଚନ ମଣ୍ଡଳୀରେ, ତ ଆପଣଙ୍କ ସପକ୍ଷ ଭାରତୀୟ ଜନତା ପାର୍ଟିକୁ ସଂଖ୍ୟାଲଘୁ ପରିବାର କେତେ ଭୋଟ ଯିବ କ'ଣ ଅନୁମାନ କରୁଛନ୍ତି? ଦେଖନ୍ତୁ, ଧାମନଗରରେ 20,000 ପାଖାପାଖି ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟ ଅଛି, ଏବଂ ଆମେ କେତେ ନେବୁ ସେଇଟା ସମୟ କହିବ। ପ୍ରୟାସ ଜାରି ଅଛି, ସୁରଜ ଜିତି ସାରିଛି ଅଲରେଡ଼ି, ସୁରଜକୁ ଜିତିବାର ଘୋଷଣା ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ ମାନେ କରିସାରିଲେଣି। ଯେଉଁଦିନ ରାଜୁ ଦାସର ଟିକେଟ୍ କଟିଲା ସେଦିନ ରାତିରେ ଇଣ୍ଟେଲିଜେନ୍ସ ବଡ଼ ବଡ଼ ଇଣ୍ଟେଲିଜେନ୍ସ ଅଫିସର ମାନେ ସୂଚନା ଦେଇଦେଲେ ନବୀନ ବାବୁଙ୍କୁ କି ତୁମେ ହାରୁଛ, ଆମ ଦଳ ହାରୁଛି, ଏବଂ ଆମର କାହାର ବିଫଳତାକୁ ଆମର ସଫଳତା କରିବାର ମାପକାଠି ଆମ ପାଖରେ ନାହିଁ, ସେଥିରେ ଆମେ ବିଶ୍ୱାସ କରୁନୁ। ଆମେ ନିଜ ବଳରେ ଜିତିବୁ ଏବଂ ଧାମନଗରରେ ଇତିହାସ ସୃଷ୍ଟି ହେବ। ମୁସଲମାନ ଭୋଟରେ ଭାରତୀୟ ଜନତା ପାର୍ଟି ବ୍ୟାପକ ବିପୁଳ ଭୋଟ ବ୍ୟବଧାନରେ ଜିତିବ। ନିଶ୍ଚିତ ଭାବରେ ଦେଖୁଥିଲେ, ଇଏ ହେଉଛି ରାଜ୍ୟ ସଭାପତି ସଂଖ୍ୟାଲଘୁ ମୋର୍ଚ୍ଚାର ସିକନ୍ଦର ଅଲ୍ଲୀ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଯେଉଁ ରହିଛି ଆଗକୁ ଧାମନଗର ଉପନିର୍ବାଚନ, ଏଥିରେ ସଂଖ୍ୟାଲଘୁ ପରିବାରର ତଥା ଭୋଟରମାନେ ସୁରଜ ଯେଉଁ ରହିଛନ୍ତି ପ୍ରାର୍ଥୀ, ତାଙ୍କୁ ଆଗାମୀ ଦିନରେ ବିପୁଳ ମାତ୍ରା ଦେଇ ବୋଲି ଦେବେ ବୋଲି ଯାହା ଆଶା କରୁଛନ୍ତି। ତେବେ ଏ ଆଶା କେତେ ପୂରଣ ହେଉଛି ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲ୍ଲାଇ, ଅର୍ଗସ ନ୍ୟୁଜ୍।